ଦୀର୍ଘ ସମୟ ଗୋଟିଏ ତକିଆ ବ୍ୟବହାର କରିଥିଲେ ସାବଧାନ ହୋଇଯାଆନ୍ତୁ। ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ ଏବଂ ଜୀବନ ପ୍ରତି ବିପଦ ରହିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁସ୍ଥ ରହିବା ପାଇଁ ବିଛଣା ସହ ତକିଆ ସଫା ରହିବା ଉଚିତ। ବିଛଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ତକିଆ। ତକିଆ ପାଇଁ ଅନେକ ଲୋକଙ୍କୁ ନିଦ ଭଲରେ ହୋଇନଥାଏ। ଲଗାତାର ତକିଆ ବ୍ୟବହାର କରିବା ଦ୍ୱାରା ଏହାର ସ୍ୱଚ୍ଛତା ନଷ୍ଟ ହୋଇଥାଏ। ଏହାଦ୍ୱାରା ରୋଗ ସୃଷ୍ଟି ହୁଏ। ଅନେକ ଲୋକ କେବଳ ତକିଆର ଖୋଳକୁ ସଫା କରିଦିଅନ୍ତି କିମ୍ବା ବଦଳାଇଥାନ୍ତି। ମାତ୍ର ଅଧିକ ଦିନ ଧରି ଗୋଟିଏ ତକିଆ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ସଂକ୍ରମଣ ଜନିତ ରୋଗ ଜାତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି। ଅଧିକ ଦିନ ଧରି ତକିଆ ବ୍ୟବହାର କଲେ ଏଥିରେ ବିଭିନ୍ନ ଜୀବାଣୁ ରହିଥାନ୍ତି, ଯାହା ନାକ ବାଟେ ଶରୀର ଭିତରକୁ ପ୍ରବେଶ କରନ୍ତି, ଫଳରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ, ଫଳରେ ବାରମ୍ବାର ଆପଣ ରୋଗାଗ୍ରସ୍ତ ହୋଇଥାନ୍ତି। ତ୍ୱଚାରେ ବାରମ୍ବାର ବ୍ରଣ ହେଉଥିଲେ ଏହାର କାରଣ ତକିଆ ବୋଲି କୁହାଯାଏ। ଅଧିକ ଦିନ ଧରି ତକିଆ ବ୍ୟବହାର କଲେ ତ୍ୱଚାରେ ବ୍ରଣ ହୋଇଥାଏ। ଅଳ୍ପ ଦିନରେ ତକିଆ ଖୋଳକୁ ନିଶ୍ଚିନ୍ତ ବଦଳାଇ ଦିଅନ୍ତୁ। ବାରମ୍ବାର ଥଣ୍ଡା, ଜ୍ୱର, କାଶ, ତ୍ୱଚା ଜନିତ ସଂକ୍ରମଣ ହେଲେ ଏହା ତକିଆ ପାଇଁ ହୋଇଥାଏ। ଥଣ୍ଡା ସଂକ୍ରମଣ ଜନିତ ରୋଗ ଲାଗି ରହିଲେ ଏହାର କାରଣ ମଧ୍ୟ ତକିଆ ହୋଇଥାଏ। ସେହିଭଳି ତକିଆରେ ଯଦି ଭାଙ୍ଗ ପଡ଼ୁଛି, ଅଧିକ ଟାଣ ଲାଗୁଛି, ଏହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ତକିଆକୁ ମୋଡ଼ି 30 ମିନିଟ୍ ରଖନ୍ତୁ। 30 ମିନିଟ୍ ପରେ ସିଧା ନହେଲେ ଆପଣ ଏହାକୁ ବଦଳାଇ ଦିଅନ୍ତୁ। ପ୍ରତ୍ୟେକ ସପ୍ତାହରେ କିମ୍ବା ସପ୍ତାହକୁ 2 ଥର ତକିଆ ଖୋଳ ବଦଳାନ୍ତୁ। ତକିଆକୁ ସବୁବେଳେ ସଫା ରଖନ୍ତୁ, କାରଣ ତକିଆ ଦ୍ୱାରା ଏହିସବୁ ସମସ୍ୟା ରହିଛି। ତେଣୁକରି ଆପଣ ଯଦି ସମସ୍ୟା ନ ଭୋଗିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ତକିଆକୁ ସଫାସୁତୁରା ରଖନ୍ତୁ ଏବଂ ତକିଆ ଯଦି ଖରାପ ହୋଇଆସୁଛି ଏହାକୁ ବଦଳାଇ ନିଅନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।